ଜୟ ଜଗନ୍ନାଥ। ଆଜି ଆପଣମାନେ ଦର୍ଶନ କରିପାରିବେ ମା ଦକ୍ଷିଣକାଳୀ ମନ୍ଦିର, ଯାହାକି ପୁରୀରେ ଅବସ୍ଥିତ। ଏଇଠି ରାସ୍ତା ଦେଇ ମା ଦକ୍ଷିଣକାଳୀଙ୍କ ମନ୍ଦିରର ଦର୍ଶନ ଆପଣ ଖୁବ୍ ସହଜରେ କରିପାରିବେ। ଶ୍ରୀମନ୍ଦିରଠୁ ଏ ଯେଉଁ ଦେଖୁଛନ୍ତି ଏ ରାସ୍ତାଟା, ଏଇଟା ହେଉଛି ସି ବିଚ୍ ଯିବାକୁ ରାସ୍ତା। ଏବଂ ମୋର ଯେଉଁ ବାଁ ପଟେ ଯେଉଁ ରାସ୍ତା ଦେଖିବେ ବର୍ତ୍ତମାନ, ଏ ଦେଖନ୍ତୁ, ଏଇ ଯେଉଁ ବାଁ ପଟେ ଯେଉଁ ରାସ୍ତାଟା ହେଉଛି, ଏହା ହେଉଛି ଶ୍ରୀମନ୍ଦିର ଯିବାକୁ ରାସ୍ତା। ଆପଣ ଠିକ୍ ସମ୍ମୁଖୀନରେ ଗୋଟେ ଛୋଟ ଗଳି ଅଛି। ମୋ ସାମ୍ନାରେ ଯେଉଁ ରାସ୍ତାଟା ଅଛି, ଏଇଟା ମା ଦକ୍ଷିଣକାଳୀ ମନ୍ଦିରକୁ ଯିବା ରାସ୍ତା। ଏଇ ରାସ୍ତା ଦେଇ ଆପଣ ପୁରା ସିଧା ଗଲେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିପାରିବେ। ଆପଣ ଯେବେ ବି ଶ୍ରୀ ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଆପଣ ନିଶ୍ଚୟ ମା ଦକ୍ଷିଣକାଳୀ ମନ୍ଦିର ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଏପଟେ। ଯେଉଁ ବାଁ ପଟେ ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ପୂଜା ସାମଗ୍ରୀ ଦୋକାନ ଅଛି, ଯାହାକି ଦୀପଠୁ ଲଗେଇ ବିଭିନ୍ନ ପ୍ରକାର ପୂଜା ଜିନିଷ ଅଛି, ଯାହାକି ମା ଦକ୍ଷିଣକାଳୀକୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଭୋଗ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଗ ସମ୍ମୁଖରେ ଯେଉଁ ଆସୁଛନ୍ତି, ମାଆଙ୍କ ପ୍ରତିମୂର୍ତ୍ତି ଅଛି, ଯାହାକୁ ମାଆଙ୍କ ଛବି ଅଛି ମନ୍ଦିର ଠିକ୍ ସାମ୍ନାରେ ଦେଖନ୍ତୁ। ଏବଂ ମୋ ଡାହାଣ ପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏପଟେ ଦୁଇଟି ସିଂହ ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ମା ଦକ୍ଷିଣକାଳୀ ମନ୍ଦିରକୁ ଯିବାର ରାସ୍ତାଟା। ବର୍ତ୍ତମାନ ଦେଖନ୍ତୁ ଏବଂ ଦେଖନ୍ତୁ ମାଆଙ୍କ ପ୍ରତିମୂର୍ତ୍ତି ଏବଂ ଗୋଟେ ବଡ଼ ଘଣ୍ଟାଟା ଅଛି। ଏଇ ରାସ୍ତାଟା ହେଉଛି ମା ଦକ୍ଷିଣକାଳୀକୁ ଯିବାକୁ, ମନ୍ଦିରକୁ ଯିବାକୁ ରାସ୍ତା। ଏଇଟା ଠିକ୍ ମନ୍ଦିର ଏ ସିଡ଼ିଟା ଚଢ଼ିଲେ ଆପଣ ମାଆଙ୍କ ଦର୍ଶନ କରିପାରିବେ। ଏଠି କିନ୍ତୁ ମୋବାଇଲ ନେବା ମନା। ମୁଁ ଭିଡ଼ିଓଟି ବାହାରୁ କରିଛି, ଭିତରକୁ ମୋବାଇଲ ଆଲାଉ, ମୋବାଇଲ କି ଫଟୋ ଉଠାଯାଇ ପାରିବ ନାହିଁ। ମୁଁ ଭିଡ଼ିଓଟି ବାହାରୁ କରିଛି। ଇଏ ଦେଖନ୍ତୁ, ମାଆଙ୍କର ଯେଉଁ ଭକ୍ତମାନେ ଆସନ୍ତି, ସିଏ ଏଇଠି ଦୀପ ଜାଳନ୍ତି। ଏଇଠି ଦୀପ ଷ୍ଟାଣ୍ଡ କରିଦେଇଛନ୍ତି ଭଲ ଭାବରେ, ଯେ କି ସେଇଠି ତ ଭିତରେ ଆପଣଙ୍କୁ ବହୁତ ଖୁବ୍ କମ୍ ଜାଗା ଅଛି, ଯେଉଁଟାକି ହେଇପାରିବ ନାହିଁ ଦର୍ଶନ, ଦୀପ ଜାଳିପାରିବେ। ସେଥିପାଇଁ ବାହାରେ ବ୍ୟବସ୍ଥାଟା କରାଯିବ। ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ, ଉପରକୁ ଯାଉଛି। ଉପରକୁ ମୋବାଇଲ ବାରଣ ଅଛି, କିନ୍ତୁ ଉପରକୁ ଯାଇକି ଆପଣଙ୍କୁ ଜଷ୍ଟ ମାଆଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମାଆଙ୍କ ଛବି ଏଇଠି ସମ୍ମୁଖରେ କେତେ ସୁନ୍ଦର ଭାବରେ ଛବିଟି ଅଛି, ମାଆଙ୍କର ମୂର୍ତ୍ତିଟି ଅଛି। ଆପଣ ଦେଖିପାରୁଥିବେ, କାନ୍ଥ ମଧ୍ୟ ରହୁଛି ଏବଂ ମାଆଙ୍କୁ ସମସ୍ତେ ବାହାର ପଟୁ ପ୍ରଣାମ କରି ଯାଆନ୍ତି। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ ମାଆଙ୍କ ମନ୍ଦିର। ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓଟି ବନ୍ଦ କରିଦେବି, କାରଣ ସେ ମନା କରିବେ କି ଭିତରକୁ ମୋବାଇଲ ଏବଂ ଫଟୋ ଆଲାଉ ନାହିଁ। ସେଥିପାଇଁ ମୁଁ ମୋବାଇଲ ଭିତରକୁ ନେଇଯାଇପାରୁନାହିଁ। ଏଇଟା ହେଉଛି ବାହାରର ଦୃଶ୍ୟ। ଆପଣ ମାନେ ଏତିକି ଦ୍ୱାରା ଦେଖିପାରିବେ। ଏଇଠି ଭିଡ଼ିଓ ଦେଖୁଛନ୍ତି, ଏଇଠି ବାଟରେ ଦେଖୁଛନ୍ତି, ଏ ବାଟରେ ଦେଇ ଆପଣ ଯାଇପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ମୁଁ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି କରିଛି, କାରଣ ମୋବାଇଲ ଭିତରକୁ ଆଲାଉ ନାହିଁ। ମାଆଙ୍କ ଦର୍ଶନ ଆପଣ କରିପାରିବେ। ଜୟ ଜଗନ୍ନାଥ।